ଯଶୋଦା ଯେତେବେଳେ ଚିକିଙ୍କୁ କହନ୍ତି କି ଚିକି ତୋ ଦେହ ଖରାପ ହେଇଯିବ, ଚାଲ ଏବେ ଘରକୁ ଯିବା। ଆଉ ଠିକ୍ ସେତିକି ବେଳେ ରାମ ଚିକିଙ୍କ ହାତ ଧରି ନିଅନ୍ତି ଆଉ ପଚାରନ୍ତି, ଷ୍ଟ୍ରେଞ୍ଜର ଗାର୍ଲ ତମେ ପୁଣି କେବେ ଆସିବ? ଆଉ ଚିକି ଉତ୍ତର ଦିଅନ୍ତି, ଯେତେବେଳେ ବାଦଲକୁ ବାଦଲ ବାଡ଼େଇ ହେଇ ଜୋର ଗର୍ଜନ କରିବ ଆଉ ଟାଣ ଖରାରେ ବି ଏମିତି ବର୍ଷା ହେଉଥିବ, ମୁଁ ସେତିକି ବେଳେ ହିଁ ଆସିବି। ଆଉ ରାମଙ୍କ ଠିକ୍ ତାଙ୍କ ପିଲାଦିନ କଥା ବି ମନେ ପଡ଼ିଯାଏ କି ପିଲାଦିନେ ସେ ଏମିତି ସିଆ ସହିତ ହିଁ କହୁଥିଲେ, ସିଆ ଦିନେ ଏମିତି ହିଁ କହୁଥିଲା। ଆଉ ସିଆ ଶୁଣି ରୁହି କହନ୍ତି କି ଷ୍ଟୁପିଡ୍ ଗାର୍ଲ, ଏସବୁ କ'ଣ କହି ଆମମାନଙ୍କୁ ଭୁଆଁ ବୁଲାଉଛି। ତାପରେ ତାଙ୍କ ଖୁଡ଼ି କହନ୍ତି କି ତୁ କିଛି କରିପାରିବୁନି, ଝିଟିପିଟି ଚାଲ ଏଠୁ ଯିବା। ଆଉ ସେମାନେ ଦୁଇ ଜଣ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଯଶୋଦାଙ୍କର ବି ମନେ ପଡ଼ିଯାଏ କି ସେ ସିଆକୁ ଯେତେବେଳେ ଡାକନ୍ତି, ସିଆ ରାମ ଯେତେବେଳେ ତାଙ୍କ ହାତ ଧରି ନିଅନ୍ତି, ସିଆ ମଧ୍ୟ ଠିକ୍ ଏମିତି କରନ୍ତି। ଚିକି ମୁହଁରୁ ଏଭଳି କଥା ଶୁଣି କାମିନୀ ସକ୍ ହେଇଯାଆନ୍ତି, କ'ଣ ଭାବନ୍ତି କି ଏଇ ତ ମୋ ରାମକୁ ମୁଁ ସିଆ ହିଁ କହେ, ଇ କେମିତି ଜାଣିଲା? ଚିକିଙ୍କୁ ପଚାରନ୍ତି, ଚିକି ତୁ ଏଇଟା କେମିତି ଜାଣିଲୁ? ଚିକି କହନ୍ତି କି ଜେଜେମା, ମୁଁ ସମୟକୁ ଅପେକ୍ଷା କରିଛି, ଦିନେ ନା ଦିନେ ମୁଁ ସମସ୍ତଙ୍କ ମୁହଁରୁ ସେ ପରଦା ହଟେଇ ଦେବି ଆଉ ମୁଁ ପ୍ରମାଣ କରିଦେବି ମୁଁ ତମ ସିଆ। ଆଉ ତାଙ୍କ ମା ତାଙ୍କୁ ନେଇଯାଆନ୍ତି।